ତେଣୁକରି ଆମ ପାର୍ଟିରେ ଜଣେ ଅସଭ୍ୟ ମହିଳା ସିଏ ନିଶା ଦ୍ରବ୍ୟରେ ଯାଇକି ପଶିଲା, ପଶିକି ଅସଭ୍ୟ ଭାଷା ସେଠି ପରେ କହିବାରୁ ଆମେ ତାଙ୍କୁ ବାହାର କରିଦେଲୁ ଯେ ତୁମେ ଏଠି କାହିଁ ଏମିତି କହୁଛ ପଳାଅ ନା, ମୁଁ ନିଶା ମହାରଣା, ତେଣୁକରି ମୁଁ ଅସଭ୍ୟ ଭାଷା ମୁଁ ଆସିଛି, ମୁଁ ଯାହା କହିବି ତୁମ କଂଗ୍ରେସ ଭବନରେ ସେୟା ମାନିବାକୁ ପଡ଼ିବ, ଏ ହୋଲିରେ ମୁଁ ଯାହା କହିବି, ତେଣୁ କରିକି ଆମେ ତାଙ୍କୁ କହିଲୁ ତୁମେ କାହିଁ କହିବ, ଗାଳି କରିକି ଆମେ ତାଙ୍କୁ ବି ବିଦା କରିଦେଲୁ। ଯେହେତୁ ବାହାର କଲା ପରେ ସିଏ ଯାଇକି ଯେଉଁ ଅସଭ୍ୟ ଭାଷାରେ ଆମକୁ ଗାଳି, ଆମର ଇଜ୍ଜତ ମତ ମାନ ସମ୍ମାନ ସବୁ ସୋସିଆଲ ମିଡ଼ିଆରେ ନେବା, ସୋସିଆଲ ମିଡ଼ିଆ ଆଗରେ ଆମକୁ ବହୁତ ମାନେ ଯାହା କହନ୍ତି ପୁରା ଅଦ୍ଭୁତ ନଙ୍ଗଳା ସେ ଆମକୁ କରିସାରିଲାଣି, ତେଣୁ ତା ପାଇଁକି ଆମେ ଆସିଛୁ ଆଜି ମହିଳା ଥାନାକୁ ପଦକ୍ଷେପ ତାଙ୍କୁ ଏଫଆଇଆର ଦେବୁ, ତାଙ୍କ ପାଇଁକି ଦୃଢ଼ ପଦକ୍ଷେପ ନେବା ପାଇଁ ଆମେ ଯେହେତୁ ମହିଳା ଥାନା ଇନଚାର୍ଜକୁ କହିବୁ ସେ ତା ପାଇଁ ଏଇଭଳିଆ ମହିଳାକୁ ଯେହେତୁ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି 4 କୋଟି ଓଡ଼ିଶାବାସୀ ଦେଖୁଛନ୍ତି ତାଙ୍କୁ, ସେ 4 କୋଟି ଓଡ଼ିଶାବାସୀ ତାଙ୍କୁ ନିଷ୍ପତ୍ତି କରନ୍ତୁ ଏଇଭଳିଆ ମହିଳାକୁ କ'ଣ ଉଚିତ ଦେବା ଦରକାର, ଦଣ୍ଡ ଦେବା ଦରକାର। ମୁଁ ଆଜି ଓଡ଼ିଶାବାସୀଙ୍କ ଉପରେ ଛାଡ଼ି ଦେଉଛି, ଓଡ଼ିଶାବାସୀ ଯାହା ନିଷ୍ପତ୍ତି ନେବେ 4 କୋଟି ଓଡ଼ିଶାବାସୀ ସେଇଟାକୁ ଆମେ ଗ୍ରହଣ କରିବୁ। ଆଉ ଏଇଭଳିଆ ମହିଳାକୁ ତାଙ୍କୁ ସୋସିଆଲ ମିଡ଼ିଆରେ ତାଙ୍କୁ ଯେଉଁମାନଙ୍କୁ ବାର୍ତ୍ତା ଦେଉଛନ୍ତି ଭଲ ମେସେଜ ତାଙ୍କୁ ଦିଅନ୍ତୁ, ଆଉ ଯଦି ନଦେବେ ଆଗନ୍ତୁ ଓଡ଼ିଶାବାସୀ ତାଙ୍କର ଯାହା ବିଚାର କରିବେ ସେଇଟାକୁ ଆମେ ଗ୍ରହଣ କରିବୁ, ଆଉ ତାଙ୍କୁ ଓଡ଼ିଶାରୁ ବିଦା କରିବା ପାଇଁକି ବି ଆମେ ଅନୁରୋଧ କରୁଛୁ, ଏଇଭଳିଆ ନାରୀକୁ ଓଡ଼ିଶାରୁ ବିଦା କରାଯାଉ। ମ୍ୟାଡ଼ାମ୍, ସେ ସୋସିଆଲ ମିଡ଼ିଆରେ କହିଛନ୍ତି କି କଂଗ୍ରେସ ତରଫରୁ ତାଙ୍କୁ ପ୍ରଥମେ ଡକରା ହୋଇଥିଲା ଆଉ ସେ ଯାଇଥିଲେ, ଏଇଟା ସମ୍ପୂର୍ଣ୍ଣ ମିଛ। ଆପଣଙ୍କ ଅପବ୍ୟବହାର ପାଇଁ ମଧ୍ୟ ସେ ମଧ୍ୟ ମହିଳା ଥାନାରେ ଏଫଆଇଆର ଯେହେତୁ ଏଫଆଇଆର ଦେଲେ ବାଧ୍ୟ ହୋଇକି ଆଜି ତ ଆମେ ଏଫଆଇଆର ଦେବାକୁ ପଡ଼ିଲୁ, କାହିଁକିନା ଆମେ ଚାହୁଁନଥିଲୁ ଗୋଟେ ଏଇଭଳିଆ ନାରୀ ନାଁରେ ଆମେ ଦେବା ପାଇଁ, ଯେ ଆସିଲା ନିଶାଦ୍ରବ୍ୟ ଖାଇକି, ଯେହେତୁ ନିଶାରେ କଥା କହିବାରୁ ଆମେ ତାକୁ ବାହାର କଲୁ, ଆମେ ବାହାର କରୁଛୁ। ଯେହେତୁ କଂଗ୍ରେସ ଭବନ ଆମର ଗୋଟେ ନ୍ୟାସନାଲ ପାର୍ଟି, ଆଉ ଯେହେତୁ ରାହୁଲ ଗାନ୍ଧୀ ସେ ନ୍ୟାୟ ଯାତ୍ରା କରୁଥିଲେ, ତେଣୁକରି ଆମେ ତାଙ୍କ ଅନୁପ୍ରେରଣା ଯେହେତୁ କାମ କରୁଛୁ ତେଣୁକରିକି ଆମେ ତାଙ୍କୁ ବାଧ୍ୟ କଲୁ, କାହିଁ ବିଜେପିକି ଯାଉନି, ବିଜେଡ଼ିକି ଯାଉନି, କଂଗ୍ରେସ ପକ୍ଷରୁ ଡକରା ହେଇନି ନା, କଂଗ୍ରେସ ପକ୍ଷରୁ ଡକା ହେଇନି, ପୁରା ସମ୍ପୂର୍ଣ୍ଣ ମିଥ୍ୟା। ମ୍ୟାଡ଼ାମ୍, ସେ କହିଲେ ଯେ ବିଗତ ବର୍ଷ ସେ ସୁରବାହିଙ୍କୁ ହୋଲି ମାରିଥିଲେ, ଏ ବର୍ଷ ବି ଯାଇଥିଲେ ଖେଳିବା ପାଇଁ, କାହିଁକି ତାଙ୍କୁ ବିରୋଧ କରାଗଲା? ଆର ବର୍ଷ ସେ ଯେତେବେଳେ ଆସିଛନ୍ତି ଆମେ କେହି ନଥିଲୁ, କେତେଜଣ ମହିଳା ଥିଲେ, ମୁଁ ଯେତେବେଳେ ଆସିକି ବାହାରେ ଦେଖିଲି ନିଶା ମହାରଣା ବାହାରିକି ଯାଉଛି, ମୁଁ ଆସିଲାବେଳକୁ ବାହାରିକି ପଳେଇଲାଣି, ସେ ନଥିଲା ବାହାରିକି ପଳେଇଲାଣି, ମୁଁ ତା ନାଁରେ DCP ଅଫିସରେ କେସ୍ ଦେଇଥିଲି, ଆଉ ଖଣ୍ଡଗିରି ଥାନାରେ ବି ଦେଇଛି, ଭଏସ୍ ଫର୍ ଓମେନ୍ ତରଫରୁ ମୁଁ ଦେଇଥିଲି, ଆଉ ତାଙ୍କୁ ବି ମୁଁ ବିରୋଧ କରିଥିଲି ଯେ ନ ଆସିବାକୁ, ସେଟା ସୋସିଆଲ ମିଡ଼ିଆରେ ବି ସମସ୍ତଙ୍କ ପାଖରେ ଖବର ଥିବ। ଏଥରକ ଯେହେତୁ ଆସିକି ଆମେ ପହଞ୍ଚିଛୁ ଅଛୁ, ସେଇଠି ସାଙ୍ଗେ ସାଙ୍ଗେ ଏପଟକୁ ଆମେ ଆସିଲା ବେଳକୁ ଜିଲ୍ଲା ଅଫିସ୍ ପଟକୁ ସେ ଆସିକି ଅସଭ୍ୟ ଭାଷାରେ କଥାବାର୍ତ୍ତା କଲା, ଗାଳି କଲା, କରିବାରୁ ଆମେ ସମସ୍ତେ ମହିଳାମାନେ ଯାଇକି ତାଙ୍କୁ ଆମେ ବାହାରକୁ ବିଦା କଲୁ ଯେ ତୁମେ ଏଠି ଏମିତି କରିବ ନାହିଁ ବୋଲି, ଆମେ କୌଣସି ବିଷୟରେ ତାକୁ ଆଉ କହିନୁ। ସେ ଯେହେତୁ ଅସଭ୍ୟ କଥାକୁ ସେ ଭାଷାରେ ମୁଁ କହିପାରିବିନି, ସେ ଯେଉଁଭଳିଆ ଲାଙ୍ଗୁଏଜ୍ କହୁଛି ଆଉ ସେଗୁଡ଼ା ଆମେ କହିପାରିବୁନି। ଆଉ ସିଏ କହୁଛି ନିଶା ମହାରଣା ଯେ ମୁଁ ଗୋଟେ ନାରୀ, ମୁଁ ପେଟ ପାଇଁକି ଏମିତି କରୁଛି, କିଛି ସୋସିଆଲ ୱାର୍କ କରୁଛୁ, ଭାବିନା ଆମେ ବି ବହୁତ ସୋସିଆଲ ୱାର୍କ କରୁଛୁ। କଂଗ୍ରେସକୁ କହିଛି ବୁଡ଼ି ଯାଉଥିବା ଡଙ୍ଗା ବୁଡ଼ି ଯାଉଛି, ସିଏ କ'ଣ କହିବ ବୁଡ଼ି ଯାଉ ଡଙ୍ଗା, କହିଛି ଯେ ଆପଣମାନଙ୍କ ପରି ନାରୀମାନଙ୍କ ପାଇଁ କଂଗ୍ରେସ ବୁଡ଼ି ଯାଉଛି, ନାରୀମାନଙ୍କ ପାଇଁ ତାରି ଭଳିଆ ନାରୀ କେହି ନାହାନ୍ତି ଆମର କଂଗ୍ରେସ ଭବନରେ, କଂଗ୍ରେସ ଭବନ ପବିତ୍ର ଜାଗା, ଏ ସେ BJD ଆଉ ଇଏ ଭଳିଆ ମଦମାଂସର ଆମର କଂଗ୍ରେସ ନୁହେଁ, ଇଏ କଂଗ୍ରେସ ଦଳ ଗୋଟେ ଶାସକ ଦଳ, ଆଉ ଇଏ ଗୋଟାଏ ଦଳର ଗୋଟାଏ ଅଛି ଦମ, ଏ ଦଳ କାହାର ଲାଞ୍ଚ ଦିଆ ଦଳ ନୁହେଁ। ଆଉ ଦଳ ବୁଡ଼ିଯିବ କ'ଣ, ନିଶା ମହାରଣା କହିଦେଲେ କ'ଣ ଦଳ ବୁଡ଼ିଯିବ? ଆଉ ଜାତି ଉପରେ କହିଛି, ଜାତି ଉପରେ କେହି କହିନାହାନ୍ତି, ସୋସିଆଲ ମିଡ଼ିଆରେ ତା ଜାତି ଉପରେ ତା ଓକିଲ ନିଜେ ବି କହୁଛି, ଆମ ପାଖରେ ପ୍ରୁଫ୍ ଅଛି ଯେ କ'ଣ ଝିଲି ମଲ୍ଲିକ ସିଏ କହୁଛି, ମୁଁ ସେୟା କହିଲି ଯେ ଝିଲି ମଲ୍ଲିକ କି ତୁ ନିଶା ମହାରଣା କ'ଣ ଆଫିଡେଭିଟ୍ କରି କେତେ ନାଁରେ ତୁ ଆସୁଛୁ ଏଠିକି, କଂଗ୍ରେସ ମାନେ କ'ଣ ପାଇଁ ଆସୁଛୁ, କଂଗ୍ରେସ ମାନେ ଆଉ ଆସିବୁନି, ଆମେ ବନ୍ଦ କଲୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।